ମୋର ଭାଗ୍ୟ କୌଣସି ବ୍ୟକ୍ତିର ବଡ଼ ଭାଗ୍ୟ ହୁଏ ଯେତେବେଳେ ଯଜ୍ଞସ୍ଥଳକୁ ଆସିବାର ସୌଭାଗ୍ୟ ମିଳେ। ଗାୟତ୍ରୀ ପରିବାର ସମ୍ବଲପୁର ତରଫରୁ ଇଏ 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞରେ ମୋତେ ଆପଣମାନେ ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ। ଗାୟତ୍ରୀ ପରିବାର ଆଜି ହୁଏତ ପୂଜ୍ୟ ଗୁରୁଜନମାନଙ୍କର ମାତାଜୀଙ୍କର ଆଶୀର୍ବାଦରେ ଏକ ସଂଗଠନର ରୂପ ନେଇଛି, କିନ୍ତୁ ଗାୟତ୍ରୀ ପରିବାରର ଯେଉଁ ବିଚାର ଭାରତୀୟ ବିଚାର ପ୍ରବାହକୁ ସାମ୍ପ୍ରତିକ ସମୟରେ ସାଂସାରିକ ଜୀବନରେ ଲୋକମାନଙ୍କ ଭିତରେ ପହଞ୍ଚାଇବା, ସହଜ ସୁଲଭ ଢଙ୍ଗରେ ପହଞ୍ଚାଇବା, ଭାବନା ଧର୍ମ ଆସ୍ଥା ଏସବୁ ପ୍ରସଙ୍ଗ ଗୁଡ଼ିକ ଉପରେ ନିଜର ବିଶ୍ୱାସକୁ ଦୃଢ଼ୀଭୂତ କରାଇବାର ଗୋଟିଏ ମହାନ ଜନ ଆନ୍ଦୋଳନ, ବଡ଼ ପରମ୍ପରା। ସାମାନ୍ୟ ଲୋକ ଭଗବାନ ଆଶ୍ରିତ ଥାଏ, ଭଗବାନ ବିଶ୍ୱାସୀ ଥାଏ, କିନ୍ତୁ ବହୁତ ବୁଝିକି ନଥାଏ। କିନ୍ତୁ ଗାୟତ୍ରୀ ପରିବାର ଭଳିଆ ସଂଗଠନ ଭଗବାନଙ୍କର ମୂଳ ତତ୍ତ୍ୱ ଆଉ ସାମାନ୍ୟ ଲୋକ ଭିତରେ ଗୋଟିଏ ସେତୁ ଭାବେ କାମ କରିଥାଏ। ମୁଁ ପିଲାଦିନୁ ଗାୟତ୍ରୀ ପରିବାରର ସଂସ୍କାର ଧର୍ମୀ କାର୍ଯ୍ୟକ୍ରମ ସମ୍ପର୍କରେ ପରିଚିତ ଅବଗତ, ବହୁତ ପାଖରୁ ବି ସମାଜରେ ଯେଉଁ ଅଞ୍ଚଳରେ କେହି ଯାଆନ୍ତି ନାହିଁ, ଜଙ୍ଗଲରେ ଗରିବ ଲୋକ ପାଖକୁ ପଛୁଆ ଲୋକମାନଙ୍କ ପାଖରେ ବଞ୍ଚିତ ବର୍ଗ ଲୋକମାନଙ୍କ ପାଖରେ ଗାୟତ୍ରୀ ପରିବାର ସଂସ୍କାର ଆଉ ସେବା ନେଇକି ଯାଇଥାଏ। ଶିକ୍ଷା ଗୋଟିଏ ବଡ଼ ଆୟୁଧ ଗାୟତ୍ରୀ ପରିବାରର ମୋର ସୌଭାଗ୍ୟ। ମୁଁ ଭାରତର ଶିକ୍ଷା ବିଭାଗର ଦାୟିତ୍ୱଧାରୀ ଭାବେ ଆପଣଙ୍କ ଗହଣକୁ ଆସିଛି। ଆଜି ଯେଉଁଟା ଆମେ ରାଷ୍ଟ୍ରୀୟ ଶିକ୍ଷା ନୀତି କରିକି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରିୟାନ୍ୱୟନ କରୁଛନ୍ତି, ତାକୁ ସୂକ୍ଷ୍ମରେ ଦେଖିଲେ ଯେଉଁ ବିଚାରଟି ଗାୟତ୍ରୀ ପରିବାର ଶତାବ୍ଦୀ ଧରିକି ଚାଲି ଆସୁଛି, ସେଇଟା ହିଁ ତ ଭାରତୀୟ ଶିକ୍ଷାନୀତିର ଆଜି ଅଂଶବିଶେଷ। ଭାରତୀୟ ଶିକ୍ଷାନୀତି ଗାୟତ୍ରୀ ପରିବାର ଭଳିଆ ସଂଗଠନରୁ ପ୍ରେରିତ ହେଇକି ପୂଜ୍ୟ ପାଣ୍ଡିଆଜୀ ଡକ୍ଟର ପାଣ୍ଡିଆ ବି ତାଙ୍କର ମୁଁ ଜାଣେ ପ୍ରତ୍ୟକ୍ଷ ମାର୍ଗଦର୍ଶନ ବି ରାଷ୍ଟ୍ରୀୟ ଶିକ୍ଷାନୀତିକୁ ବନେଇବାର ବଡ଼ ଭୂମିକା ରହିଛି। ମୂଳ ମନ୍ତ୍ର ଭାରତୀୟତାକୁ ହିଁ ପୁନର୍ଜୀବିତ କଲେ, ଭାରତୀୟତା ଭିତରେ ସବୁ ବିଷୟ ଅଛି, ଧର୍ମ ଅଛି, ଅର୍ଥ ଅଛି, କାମ ଅଛି, ମୋକ୍ଷ ଅଛି, ପୁରୁଷାର୍ଥ ଅଛି, ଗୋଟିଏ ଜୀବନ ଦୃଷ୍ଟି ଅଛି। ଆପଣମାନେ ଇଏ ଯଜ୍ଞ ଭଗବାନ, ଜ୍ଞାନ ଭଗବାନ, ଇଏ ରାଷ୍ଟ୍ରୀୟ ଯଜ୍ଞରେ ଆପଣମାନେ ସମସ୍ତେ ନିଜକୁ ନିୟୋଜିତ କରିକି ଜ୍ଞାନକୁ ମୂଳ ଆୟୁଧ କରିଥିବାରୁ ମୁଁ ଭାରତ ସରକାରଙ୍କ ତରଫରୁ, ଶିକ୍ଷା ବିଭାଗ ତରଫରୁ, ମୋର ବ୍ୟକ୍ତିଗତ ତରଫରୁ ବି ଆପଣମାନଙ୍କୁ ସାଧୁବାଦ ଜଣାଉଛି, ଅନେକ ଅନେକ କୃତଜ୍ଞତା। ଇଏ ଯଜ୍ଞ ନିରନ୍ତର ସମାଜ ଭିତରେ ଜାରିକି ରହୁ, ଯଜ୍ଞ ହେଲେ ଆମ ଭାରତୀୟତାର ପରମ୍ପରାରେ ବିଶ୍ୱାସ ଅଛି ସବୁ ଭଲ ହୁଏ, ବିଶ୍ୱ କଲ୍ୟାଣ ହେଉ, ଭାରତ ଆହୁରି ଉପରକୁ ଯାଉ, ଆପଣମାନଙ୍କର ଜୀବନ ବି ସୁଖମୟ ହେଉ, ଏହା ପ୍ରଭୁଙ୍କ ପାଖରେ କାମନା କରିକି ଇଏ 108 କୁଣ୍ଡିଆ ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ, ଏଥିରେ ମୁଁ ଆସିକି ପହଞ୍ଚିଥିବାରୁ ପୁନର୍ବାର କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର, ଭାରତ ମାତା କି ଜୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।